ସୁନ୍ଦରଗଡ଼ ପ୍ରାକୃତିକ ଶୋଭାରାଜି, ଖଣିଜ ସମ୍ପଦ ଆଉ ସୁନ୍ଦର ମଣିଷ ପାଇଁ ସୁନ୍ଦରଗଡ଼ର ଖ୍ୟାତି ସହ ଯୋଡ଼ି ହୋଇ ରହିଛି ଆଉ ଗୋଟିଏ ଅଭିନ୍ନ ପରିଚୟ, ହକି। ଜାତୀୟ ଓ ଆନ୍ତର୍ଜାତୀୟ ହକି ପାଇଁ ସୁନ୍ଦରଗଡ଼ର ଅବଦାନ କ'ଣ କହିବା ବାହୁଲ୍ୟ ମାତ୍ର। ସୁନ୍ଦରଗଡ଼ ଓ ହକିର ସମ୍ପର୍କ ଆରମ୍ଭ ହୁଏ ଉନବିଂଶ ଶତାବ୍ଦୀରେ। ଏହି ଖେଳ ପାଇଁ କୌଣସି ବିଶେଷ ସରଞ୍ଜାମର ଆବଶ୍ୟକତା ପଡ଼ୁନଥିବା କାରଣରୁ ଏହାର ଆକର୍ଷଣ ବୃଦ୍ଧି ପାଇବାରେ ଲାଗିଲା। ଗଛର ଡାଳ ଆଉ କୌଣସି ମତେ ଗଛର ପତ୍ର, ଛେଲି ଓ ହଳକୁ ଗୁଡ଼େଇ ତୁଡ଼େଇ ଗୋଟେ ବଲ୍ ଭଳି ଜିନିଷ ତିଆରି କରିପାରିଲେ ହିଁ ଚାଲିଲା ଖେଳ, ହକି ଖେଳ। ଏହି ସୁଲଭତା ଓ ପ୍ରଚଣ୍ଡ ପରିଶ୍ରମୀ ସୁନ୍ଦରଗଡ଼ ଆଜି ଓଡ଼ିଶା ସହ ଭାରତକୁ ଟେକି ଦେଇଛି ଅଗଣିତ ହକି ତାରକା। ଆନ୍ତର୍ଜାତିକ ହକି ନକ୍ସାରେ ସୁନ୍ଦରଗଡ଼ ଜାହିର କରିଛି ନିଜର ଉପସ୍ଥିତି। ସେଇଥିପାଇଁ ସୁନ୍ଦରଗଡ଼କୁ ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ଏହି ଗୌରବମୟ ଐତିହ୍ୟକୁ ବଜାୟ ରଖିବା ସହ ହକିକୁ ଏକ ନୂତନ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। ଇସ୍ପାତ ନଗରୀ ରାଉରକେଲା ସ୍ଥିତ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ 15 ଏକର ପରିମିତ ଜାଗାରେ ଭାରତର ସର୍ବବୃହତ୍ ଆନ୍ତର୍ଜାତୀୟ ମାନର ହକି ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି। କୋଡ଼ିଏ 20,000 ଆସନ ବିଶିଷ୍ଟ ଏହି ଷ୍ଟାଡିୟମରେ ସମସ୍ତ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ହେବ। ଭୁବନେଶ୍ୱରଠାରେ 2018 ପୁରୁଷ ବିଶ୍ୱକପ୍ ହକିର ସଫଳ ଆୟୋଜନ ପରେ ପୁଣି ଥରେ 2023 ବିଶ୍ୱକପ୍ ଆୟୋଜନର ଗର୍ବ ଛଡ଼ାଇ ଆଣିପାରିଛି ଓଡ଼ିଶା। ହେଲେ ଏଥର ଭୁବନେଶ୍ୱର ସହ ହକି ବିଶ୍ୱକପ୍ର ଆୟୋଜନ କରିବ ରାଉରକେଲା। ଦୁନିଆକୁ ଦେଖାଇଦେବ ତାର ଆତିଥେୟତା ଏବଂ ହକି ପ୍ରତି ଆନ୍ତରିକତା। ସୁନ୍ଦରଗଡ଼ ହେବ କ୍ରୀଡ଼ା ସହ ସର୍ବାଙ୍ଗୀନ ଉନ୍ନତିର ଏକ ବଳିଷ୍ଠ ପରିଚୟ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।